ବ୍ରହ୍ମପୁର ହିଲପାଟନ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ୟୁନିୟନ ବ୍ରହ୍ମପୁର ଓ ଜିଲ୍ଲା କମିଟିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଓସ୍ତୁର ସଭାପତି ଏ ଭବାନୀ ଶଙ୍କର ପାତ୍ର ଏବଂ ଉପସଭାପତି ସ୍ୱସ୍ତି ସୁନ୍ଦର ସିଂ ସଭାପତିତ୍ୱ କରିବା ସହିତ ସିଟୁ ରାଜ୍ୟ ନେତୃତ୍ୱ ନେଇଥିବା ଅଳି କିଶୋର ପଟ୍ଟନାୟକ ସମ୍ମିଳନୀକୁ ଉଦ୍ଘାଟନ କରି ଦେଶର ଅର୍ଥନୈତିକ ମାନ୍ଦାବସ୍ଥା, ଦର ବୃଦ୍ଧି, ବେକାରୀ କର୍ମଚାରୀ ଓ ଶ୍ରମିକ ମାରଣ ନୀତିକୁ ସମାଲୋଚନା କରିଥିଲେ। ପ୍ରଫେସର ଡକ୍ଟର ରାଧାମାଧବ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ରୋନକ ଗାନ୍ଧୀ ଓ ଡକ୍ଟର ଦେବଦର୍ଶିନୀ ସାହୁଙ୍କୁ ସାମାଜିକ କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଜନବିରୋଧି ଔଷଧ ନୀତି ଓ ସରକାରଙ୍କ ଶ୍ରମ ଆଇନକୁ ପରିବର୍ତ୍ତନ କରି କୋର୍ଟରେ ପରିଣତ କରିବା ଏବଂ ସେଲ୍ସ ପ୍ରମୋସନ କର୍ମଚାରୀ ଆଇନକୁ ରଦ୍ଦ କରିବାକୁ ବିରୋଧ କରିଥିଲେ ସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ମହାପାତ୍ର। ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଦୁନିଆ ହାଲଚାଲ।